ଗଞ୍ଜାମ ପାତ୍ରପୁର ବ୍ଲକ ଗଡ଼ଙ୍ଗ ଗ୍ରାମର ହରିଶ୍ଚନ୍ଦ୍ର ନାୟକ ଦିନକୁ ଦିନ ପେଟ ଫୁଲିବା ସହ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ବିଗିଡ଼ିବାରେ ଲାଗିଛି ସ୍ୱାସ୍ଥ୍ୟାବସ୍ଥା। ହରିଶ୍ଚନ୍ଦ୍ରକୁ ପ୍ରଥମେ ରକ୍ତଝାଡ଼ା ଓ ବାନ୍ତି ହୋଇଥିଲା, ତେଣୁ ପରିବାର ଲୋକେ ପାତ୍ରପୁର ମେଡିକାଲକୁ ନେଇଥିଲେ। ସେଠାରେ କିଛି ଉନ୍ନତି ନ ଘଟିବାରୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚିକିତ୍ସା କରାଇଥିଲେ। ସେଠାରେ ଡାକ୍ତର ଲିଭର ଅପରେସନ୍ କରିବାକୁ କଟକ ନେବାକୁ କହିଥିଲେ, ହେଲେ କଟକରେ ଚିକିତ୍ସା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନାହିଁ। ଡକ୍ଟର ଅପରେସନ୍ ହେବନି, ଏଇଟା ନର୍ମାଲ ରୋଗଟା ବୋଲି ଆମ କହିଲେ କଟକରେ। ସେ ଜାଗାରେ ଯାଇକି ତାର ଷ୍ଟେଟମେଣ୍ଟ ଅସୁବିଧା ମିଳିଛି, ଇଏ ହରାଇଛି ସେତିକି ଆଖି ସୁବିଧା କି ମିଳୁଛି। ତାର କିଛି ହେଉନି କରୁଛନ୍ତି ପୁରା ଆଜ୍ଞା ମିଳୁଛି ବି ହରୁଛି ତାର କୌଣସି ତାର କାମ ହେଇନି ବୋଲି କିଏ ଆଉ ଦେଉନାହାନ୍ତି। ସେଟା ସ୍ୱାସ୍ଥ୍ୟ ଅବସ୍ଥା ତ ତାଙ୍କର ପେଟଟା ପାଣି ପୁରି ଯାଉଛି ସିରିୟସ। ମେଡ଼ିକାଲରୁ ଆସିଲା ସମୟରେ ଦୁଇ ତିନି ଦିନ ଭଲ ଖାଇଲେ ଭଲ ଚାଲିଲେ, ତାପରେ ଆଉ ଏବେ ଆଉ ଚାରି ପାଞ୍ଚ ଦିନ ହେଲା କିଛି ଖାଉନାହାନ୍ତି। ଆଉ ଘରର ମୁରବୀ ଶଯ୍ୟାଶାୟୀ ହେବା ପରେ ଚିନ୍ତାରେ ପୁରା ପରିବାର, ଗୋଟିଏ ପଟେ ରୋଗ ଯନ୍ତ୍ରଣା ସେପଟେ ଆର୍ଥିକ ଅଭାବ ପରିବାରର ମେରୁଦଣ୍ଡ ଯେପରି ଭାଙ୍ଗି ଦେଇଛି। ଅନ୍ୟପଟେ ହରିଶ୍ଚନ୍ଦ୍ରଙ୍କୁ ମିଳିଥିବା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କାମରେ ଲାଗୁନି, ଯାହା ଅର୍ଥ ଥିଲା ହରିଶ୍ଚନ୍ଦ୍ରଙ୍କର ଚିକିତ୍ସାରେ ସରିଗଲାଣି। ଏବେ ଆଉ ଆଗକୁ ଚିକିତ୍ସା କରାଇବା ସମ୍ଭବ ହେଉନାହିଁ, ତେଣୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। କଟକ ମେଡ଼ିକାଲ ଦେଖାଇଥିଲେ, ସେଠାରେ ବର୍ତ୍ତମାନ ରିଟର୍ନ ହୋଇଛନ୍ତି, ତା ମେଡ଼ିସିନ ପତ୍ର କିଛିଟା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ସହାୟତା, କିଛିଟା ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବ ତାର ଜୀବନଟା ଗୋଟେ ଚାରି ଦିନ ବଞ୍ଚିବା ପାଇଁ ଟିକେ କରିବେ। ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛିଟା କଲେ ଲୋକଟା ତ୍ରାହି ହେଇଥାନ୍ତା ଆଉ। ଆଉ କିଛିଟା ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିଥାନ୍ତା ବୋଲେ ଭଲ ହେଇଥାନ୍ତା, ଆଉ କ'ଣ ଗଭର୍ଣ୍ଣମେଣ୍ଟ ତ କିଛି ସାହାଯ୍ୟ ନାହିଁ। ସେ ଯେଉଁ କାର୍ଡ଼ ମିଳିଛି, ସେ କାର୍ଡ଼ ଅନୁଯାୟୀ ଯେଉଁ ଭାଇ ଥରେ ଯାଇଥିଲେ ସ୍କାନିଂ କାର୍ଡ଼ ଶ୍ରମ କାର୍ଡ଼ ସେଇଟା ଯାଇଥିଲେ, ସେତେବେଳକୁ ଆଜ୍ଞା ପଚାରିଲେ ପ୍ରାଇଭେଟ୍ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ସେ କହିଲେ କ'ଣ ଗଭର୍ଣ୍ଣମେଣ୍ଟ ତ ଆମକୁ 50 କୋଟି ବାକି ଅଛି, ଆମେ କ'ଣ ସେଥିରେ କାମ କରିବୁ। ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେଇଟା ଧରିଗଲାକୁ ସେଇଟା ତ ଆଗରେ 50 କୋଟି ଗଭର୍ଣ୍ଣମେଣ୍ଟ ବାକି ଅଛି, ସେଇଟା ତ କ୍ଲୋଜ୍ କରିନି, ତେଣୁ ଆମ ଅନ୍ୟାନ୍ୟ ସଂଘ ମନା କରାହେଇଛି ସେଇଟା କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ କୌଣସି ରୋଗୀକୁ ଚିକିତ୍ସା କରିବୁ ନାହିଁ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସାମାଜିକ ସଂଗଠନ ହରିଶ୍ଚନ୍ଦ୍ରଙ୍କୁ ସାହାଯ୍ୟ କରନ୍ତି ତାହେଲେ ଚିକିତ୍ସା ଆଗକୁ ବଢ଼ିପାରନ୍ତା। ହରିଶ୍ଚନ୍ଦ୍ରଙ୍କୁ ସହାୟତା କରିବାକୁ ହେଲେ ଦିଆଯାଇଥିବା ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ଗଞ୍ଜାମ ପାତ୍ରପୁରରୁ ରାଜେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।